ସକାଳୁ ସକାଳୁ ପେଟ ସଫା ହେବା ଏକ ସମସ୍ୟା। କାରଣ ଆଜିକାଲି ଖାଦ୍ୟ ପେୟର ଅବ୍ୟବସ୍ଥା ଯୋଗୁଁ ସକାଳୁ ସକାଳୁ ଅଧିକାଂଶ ଲୋକଙ୍କର ପେଟ ସଫା ହେଉନାହିଁ। ମୋର ବି ସେଇ ରୋଗ। ଯେତେ ଚେଷ୍ଟା କଲେ ବି ପେଟ ସଫା ହେବ। ତାପରେ ଭିଡ଼ିଓ କିଏ କହିଲା ଗରମ ପାଣି ପିଅ, ତାକୁ ବି ଟ୍ରାଏ କଲି। ସକାଳୁ ଉଠିଲି ଉଷୁମ ପାଣି ପିଇଲି, ନୋ ରେଜଲ୍ଟ। କିଏ କହିଲା ବେଲପତ୍ର ଖାଅ, ଛେଳି ପାନପତ୍ର ଚୋବେଇଲା ଭଳିଆ ଛେଳି ଯେମିତି ଡାଳପତ୍ର ଚୋବାଏ ସେମିତି ମୁଁ 5ଟି ବେଲପତ୍ର ସକାଳୁ ଚୋବେଇ ପକେଇଲି। No ରେଜଲ୍ଟ। କିଏ କହିଲା ପେଟ ସଫା ଖାଅ, କିଏ କହିଲା କାୟମ ଚୂର୍ଣ୍ଣ ଖାଅ, ସବୁ ପ୍ରକାର ଟ୍ରାଏ କଲି। ପେଟ ସଫା ଟ୍ରାଏ କଲି, ପେଟ ସଫା। ରାତିରେ ଖାଇସାରିଲା ପରେ ଉଷୁମ ପାଣିରେ ପେଟ ସଫା ପିଇଲି। ସକାଳୁ ନୋ ରେଜଲ୍ଟ। ସବୁଥିରେ ଫେଲୁଅର୍ ହେଲା ପରେ ମୋର ଗୋଟେ ଦୂର ସମ୍ପର୍କୀୟ ବନ୍ଧୁ ମୋତେ ଗୋଟିଏ ଚେରମୂଳିର ନାଁ କହିଲା, ଯାହାକି ଆଜି ମୋତେ ସକାଳୁ ଝାଡ଼ା ସଠିକ୍ ଟାଇମ୍ରେ ହେବାର ମାର୍ଗ ଦେଖେଇଛି। ସେ ଆପଣଙ୍କ ହାତ ମାହାତାରେ ମାତ୍ର 5 ଟଙ୍କାରେ। ସେ ହେଉଛି ରକେଟ୍ ଖଇ। ଆଜ୍ଞା ହଁ, ମାତ୍ର 5 ଟଙ୍କାରେ ଆପଣଙ୍କର କୋଷ୍ଠକାଠିନ୍ୟ ସମସ୍ୟା ଚୁଟକିରେ ଦୂର ହେଇଯିବ। ଆକୁ ବାସ୍ ଖୋଲନ୍ତୁ, ବାସ୍ ଖୋଲି ହାତରେ ଟିକେ ନେଇ ତାକୁ ମକଚି ନିଜ କଳାରେ ଜାକି ଦେଖନ୍ତୁ ବ୍ୟବହାର କରିବା କେତେ ସହଜ। 5 ମିନିଟ୍ ଏପଟ ସେପଟ ହୁଅନ୍ତୁ। 5 ମିନିଟ୍ ଏପଟ ସେପଟ ହେବା ପରେ ଆପଣଙ୍କୁ ନନ୍ଷ୍ଟପ୍ ଝାଡ଼ା ଲାଗିବ। ଆପଣ ରକେଟ୍ ଭଳି ଦୌଡ଼ିଯିବେ ବାଥରୁମ୍। ଥ୍ୟାଙ୍କ ୟୁ ରକେଟ୍।